देवी दुर्गाଙ୍କ ଜଳ ଛାୟାର ପାଞ୍ଚ ଦିନ ପରେ ଆରମ୍ଭ ହୁଏ କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ଗଜଲକ୍ଷ୍ମୀ ପୂଜା। ମା ଲକ୍ଷ୍ମୀଙ୍କ ଆରାଧନା ପାଇଁ ସତେ ଯେମିତି ଚାତକ ଭଳି ଚାହିଁ ବସିଥାନ୍ତି ପୂଜା କମିଟି ଗୁଡ଼ିକର କର୍ମକର୍ତ୍ତା। ଭଳିକି ଭଳି ତୋରଣ ଆଉ ଆଲୋକମାଳାରେ କମ୍ କରୁନଥିବା ପୂଜା କମିଟି ଗୁଡ଼ିକ ମଧ୍ୟରେ ଚଳିତ ବର୍ଷ ମାଙ୍କ ଚାନ୍ଦି ବା ରୂପା ଓ ସୁନା ଅଳଙ୍କାର ନେଇ ଆରମ୍ଭ ହୋଇଛି ସୌହାର୍ଦ୍ଦ୍ୟପୂର୍ଣ୍ଣ ପ୍ରତିଯୋଗିତା। ସହରରେ ପୂଜା ପାଉଥିବା ଖଡ଼ି ଅଙ୍ଗ ପୂଜା କମିଟି 2000 ମସିହାରେ ସ୍ୱଳ୍ପ ପରିମାଣରେ ପ୍ରଥମ ଚାନ୍ଦି ମା ଲକ୍ଷ୍ମୀ ମୃଣ୍ମୟୀ ମୂର୍ତ୍ତିରେ ଲାଗି କରିଥିବା ବେଳେ ଆଜକୁ 24 ବର୍ଷ ହେବ ଏହି କମିଟି ମାଙ୍କ ପାଇଁ ଚାନ୍ଦି ଗହଣା ସମେତ ସୁନା ଅଳଙ୍କାର କରି କୃତାର୍ଥ ମଣିଛି। ଏହି ଅଳଙ୍କାର ପାଇଁ ଖଡ଼ିଅଙ୍ଗ ଗାଁ ଲୋକ ବ୍ୟବସାୟୀମାନେ ସହାୟତା ପ୍ରଦାନ କରିଛନ୍ତି କୁହନ୍ତି କମିଟି ସଭାପତି। କେବଳ ସେତିକି ନୁହଁ, ସହରର ସାନ ମଙ୍ଗଳା ପୂଜା କମିଟି ଚଳିତ ବର୍ଷ ମାଙ୍କ ପାଇଁ ରୂପାରେ ଏକ ଓମ୍ ଆକୃତି କରି ସେଥିରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ସ୍ଥାପିତ କରି ଭକ୍ତମାନଙ୍କୁ ଆକୃଷ୍ଟ କରିଛି। ଏବେ ଆମର ଯେତେ ବି ମେଢ଼ ଠାକୁରାଣୀଙ୍କୁ ଯେତେ ବି ସଜୁଛନ୍ତି ସବୁ ଚାନ୍ଦି ସୁନା ମେଢ଼। ଆଗରୁ ଆମେ କ'ଣ କରୁଥିଲୁ ନା ଯାଉଥିଲୁ କଟକ ଦେଖିବାକୁ କି ଚାନ୍ଦି ମେଢ଼ ଦେଖିବୁ, କଟକରେ ଏତେ ଦଶହରା ଫେମସ। କିନ୍ତୁ ମୁଁ ଜାଣିବାରେ ଆମ କେନ୍ଦ୍ରାପଡ଼ା ବି କଟକ ଭଳିଆ ଯେଉଁ ସମାନ ହୋଇଗଲାଣି, ଚାନ୍ଦି ମେଢ଼ ସୁନା ମେଢ଼ ପ୍ରତ୍ୟେକ ଜାଗାରେ ସୁନା ଚାନ୍ଦିରେ ଆମକୁ ଦେଖିବାକୁ ମିଳୁଛି। ଆଉ ସାଜସଜା ତ ବହୁତ ହି ସୁନ୍ଦର। ଆଉ ମୁଁ ତ ଭାବୁଛି ଦଶହରା ଯେମିତି ଭୁବନେଶ୍ୱର କଟକରେ ଫେମସ, ଆମ ଲକ୍ଷ୍ମୀ ପୂଜା ଆମ କେନ୍ଦ୍ରାପଡ଼ାରେ ବି ସେମିତି ଫେମସ। ଲାଇଟିଂ ଯେମିତି ସୁନ୍ଦର, ମାଙ୍କର ଯେଉଁ ବେଶ ପୋଛା ହେଇଛି ସେଇଟା ବି ସେମିତି ସୁନ୍ଦର, ଅଳଙ୍କାରମାନ ବି ବହୁତ ସୁନ୍ଦର, ଆଉ ଦେଖିବାକୁ ଖୁବ୍ ଆନନ୍ଦ ଲାଗୁଛି। ମୁଁ କେନ୍ଦ୍ରାପଡ଼ାର ବହୁ, ମୋର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଆସିଛି ଭିଜିଟ୍ କରିବା ପାଇଁ। ସୋ ମୁଁ ଏ ବିଷୟରେ କିଛି ଏତେ ଜାଣିନାହିଁ, ତଥାପି ଖୁସି ଲାଗୁଛି ଚାନ୍ଦି ମେଢ଼ ପ୍ରଥମ ଥର ଦେଖିକି ଖୁସି ଲାଗୁଛି। ବହୁତ ପ୍ରକାର ତ କାରିଗରୀ କାମ, ବହୁତ ସୂକ୍ଷ୍ମ କାରିଗରୀ କାମ ହୋଇଛି, ତ ଖୁସି ଲାଗୁଛି ଦେଖିକି। ଆଉ ସବୁଠାରୁ ସୁଉଚ୍ଚ ବିଶିଷ୍ଟ ଚାନ୍ଦି ମେଢ଼ ହୋଇଥିବା କାକଟ ମଙ୍ଗଳା କ୍ଲବ୍ରେ ମୋଟ 1 କ୍ୱିଣ୍ଟାଲ 20 କିଲୋ ରୂପା ସାଙ୍ଗକୁ ସୁନାର ବେକ ହାର ଓ ମଥାମଣି ଦର୍ଶକଙ୍କୁ ଆକୃଷ୍ଟ କରୁଛି। ସହରର ଅନ୍ୟତମ ଗଙ୍ଗା ଭାଗିରଥୀ କ୍ଲବ୍ରେ ପୂଜା ପାଉଥିବା ଗଙ୍ଗା ମାତାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ମୁକୁଟଠାରୁ ଆରମ୍ଭ କରି ମେଢ଼ ପର୍ଯ୍ୟନ୍ତ ଚାନ୍ଦିରେ ହୋଇଥିବା କହିଛନ୍ତି ପୂଜା କମିଟି ମୁଖ୍ୟ। କଟକରୁ ଏହି ଚାନ୍ଦି ମେଢ଼ ଦେଖି ପୂର୍ବରୁ ପୂଜା କରୁଥିବା ଲୋକେ ଏହି ଚାନ୍ଦି ମେଢ଼ର ପରିକଳ୍ପନା କରି ଆଜି ସଫଳ ହୋଇଥିବା କହିଛନ୍ତି କମିଟିର ସଦସ୍ୟ। ସେହିପରି ସହରରେ ପୂଜା ପାଉଥିବା ମୃଣ୍ମୟୀ ଦେବୀଙ୍କ ମୂର୍ତ୍ତିରେ ଲାଗି ହୋଇଥିବା ଏହି ସ୍ୱର୍ଣ୍ଣ ଓ ଚାନ୍ଦି ଅଳଙ୍କାରର ସୁରକ୍ଷା ପାଇଁ 24 ଘଣ୍ଟିଆ ପୋଲିସ ବ୍ୟବସ୍ଥା କରାଯାଉଥିବା ଲକ୍ଷ୍ୟ କରାଯାଇଛି। ସେହିପରି ପୋଲିସ ସହ ପୂଜା କମିଟିଗୁଡ଼ିକ CCTV ଲଗାଇଛନ୍ତି। ବର୍ତ୍ତମାନ ସବୁ ଚାନ୍ଦି ଲାଗିଛି, ଆପଣଙ୍କର ଭାଗିରଥୀ ଦେହରେ ଲାଗିଛି, ଆପଣଙ୍କ ଶିବଙ୍କ ଦେହରେ ଲାଗିଛି, ଗଙ୍ଗାଙ୍କ ଦେହରେ ବି ଚାନ୍ଦି ମୁକୁଟ ଲାଗିଛି। ତେଣୁ ଯାହା ହଉ ବର୍ତ୍ତମାନ ପୋଲିସ ପ୍ରଶାସନ ଆମ ପ୍ରତି ବହୁତ ଉଜାଗର ଅଛନ୍ତି, ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ଏଠି ଡ୍ୟୁଟି ବହୁତ ଠିକ୍ ଠିକ୍ ଡ୍ୟୁଟି କରୁଛନ୍ତି। କାହିଁକି ଯେଉଁ ମେଢ଼ ଚାନ୍ଦିର ମେଢ଼ ହେଇଛି, ସୁନା ଲାଗିଛି, ଆଜିକାଲି ତ ବିଭିନ୍ନ ପ୍ରକାର ହେଉଛି, ତେଣୁ ଯାହା ହଉ ପୋଲିସବାଲା ଯେଉଁ ଅଛନ୍ତି ପୋଲିସ ଭାଇମାନେ ଆମକୁ ବହୁତ ସହଯୋଗ କରୁଛନ୍ତି। ଆପଣ ଦେଖନ୍ତୁ ମାଆଙ୍କର ଯେଉଁ ମୁକୁଟ କରିବା ଦେଖୁଛନ୍ତି, ଇଏ 2000 ମସିହାରେ ହେଇଥିଲା, ଏବଂ ତାପରେ ଚାନ୍ଦି ମେଢ଼ ଯେତେବେଳେ ଆରମ୍ଭ ହେଲା, ଦୁଇଟା ବଡ଼ ମୟୂର ହେଇଛି, ଉପରେ ମୟୂର ସବୁ ଦେଖୁଛନ୍ତି, ତଳ ମେଢ଼ ସବୁ ଦେଖୁଛନ୍ତି, ସିଂହାସନ ଦେଖୁଛନ୍ତି, ଏସବୁ ଆସ୍ତେ ଆସ୍ତେ ହେଲା, କାଳକ୍ରମେ ହେଇ ହେଇ ଯାହା ହଉ ସମ୍ପୂର୍ଣ୍ଣ ହେଇଯାଇଛି। ଏବଂ ଆହୁରି ମଧ୍ୟ ଆମେ ସ୍ୱପ୍ନ ଦେଖିଛୁ ମାଆଙ୍କର, ଏଇ ଯେଉଁ ଦେଖନ୍ତୁ ସେ ହାର ଭାଙ୍ଗିକି ନୂତନ ହାର ମଧ୍ୟ କଲୁ, ଏବଂ ହାତୀ ପିଠିରେ ଯେଉଁ ଚାନ୍ଦି ପଡ଼ିଛି ତାକୁ ମଧ୍ୟ କଲୁ, ଏବଂ ଚିନ୍ତା କରୁଛୁ ଯଦି ମାଆଙ୍କର ଆଶୀର୍ବାଦ ରୁହେ, ସମସ୍ତଙ୍କ ଭଲ ପାଇବା ରୁହେ, ଆର ବର୍ଷଠୁ ଆମେ ସୁନା କାମ କିଛି ମାଆଙ୍କର ହାରଠୁ ଆରମ୍ଭ କରିବା ପାଇଁ ସ୍ୱପ୍ନ ଦେଖିଛୁ, ସେଟା ମାଆଙ୍କ ଆଶୀର୍ବାଦ ଉପରେ ନିର୍ଭର କରୁଛି। ଦିନକୁ ଦିନ ପୂଜାରୀ ଲୋକମାନଙ୍କ ଗହଳି ବଢ଼ୁଥିବା ବେଳେ ମାଆଙ୍କୁ ଚଳିତ ବର୍ଷ ସୁନା ଓ ରୂପା ଖଚିତ ହୋଇଥିବା ଦେଖି କୃତାର୍ଥ ମଣୁଛନ୍ତି ଭକ୍ତ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।